हेलो फ्रेंड्स नमस्कार जय जगन्नाथ। फ्रेंड्स ओडिशार सब पंचायत में VLW पाई आसी बहुत बड़ नियुक्ति सुजोग टोटल 21,075 वैकेंसी आसी। तो फ्रेंड्स आपण माने ए पोस्ट गुड़ी करे किपरी आवेदन करेंगे कौन कौन डॉक्यूमेंट दरकार ऑनलाइन मोड ना ऑफलाइन मोड केबे आरंभ होई केबे शेष होई सबकि इनफर्मेशन अच्छे यही वीडियो रे। किंतु फ्रेंड्स वीडियो को आरंभ करने पूर्व मुझे कही रखा चाहूँ वीडियो को टिके हेले भी स्किप करनी और ता छड़ा वीडियो शेष में जो आपंक छोटिया प्रश्न टी पचार तार उत्तर कमेंट सेक्शन में दे जदि आप तो टेलीग्राम चैनल जॉइन करना तो जल्दी जल्दी जॉइन कर दिंतु। तो फिर चलो तो कौन सी डेरी न करी आमर ए वीडियो को स्टार्ट करिबा। फ्रेंड्स ओडिशा रे पंचायत स्तर में आसी बहुत बड़ नियुक्ति सुजोग देखते टोटाल 21,075 टी वैकेंसी आसी। तो फ्रेंड्स ये पोस्ट गुड़िक कौन कौन अच्छी आपंकर डिस्ट्रिक्ट प्रोजेक्ट ऑफिसर अच्छी ब्लॉक कोऑर्डिनेटर अच्छी। फ्रेंड्स ये जो ब्लॉक कोऑर्डिनेटर वैकेंसी अच्छी ता सब ब्लॉक रे आपन पई आसी और जो डिस्ट्रिक्ट प्रोजेक्ट ऑफिसर अच्छी ता समस्त पंचायत पई वैकेंसी आसी। तो फ्रेंड्स देखो जदि आपंक बयस 21-39 वर्ष मध्य अच्छी तो आपन ए पोस्ट पई आवेदन करेंगे। ताछड़ा फ्रेंड्स क्वालिफिकेशन कौन अच्छी जदि आप प्लस टू कि ग्रेजुएशन पास करते तो आप पोस्ट पर एलिजिबल अटंती। फ्रेंड्स जहाँ स्टार्टिंग डेट 1 अक्टोबर स्टार्ट हो लास्ट डेट के 18 अक्टोबर पर्यंत यार लास्ट डेट अच्छी। तो फ्रेंड्स आपने भावुवे यह तो अलरेडी स्टार्ट हो गला तो ये लेट्रे कौन वीडियो देखते। फ्रेंड्स ये पोस्ट बाहरी मुझे बहुत आगे जानी कि फ्रेंड्स आ विषय आगे जेहतु यहाँ गोटे नन गवर्नमेंट अर्गानाइजेसन यह कम्प्लीटली गवर्नमेंट तरफ नुहे यह एक नन गवर्नमेंट जो कहते सेमी गवर्नमेंट अर्गानाइजेसन तरफ आसी। से फ्रेंड्स मुझे प्रथम कौन कली जो जॉब टी आसी कौटू आसी ओरिजिनल फेज एमती चारिड़ रिसर्च कर सारापर ही आप भिडटे आनी। तो से फ्रेंड्स भिडटे आसवे टी विब हो गला कि फ्रेंड्स आपण मैंने आखि बंद कर जब आवेदन करूँ कि फ्रेंड्स मुझे गुगुल जो अर्गानाइजेसन जो सेमी गवर्नमेंट अर्गानाइजेसन तरफ जो जब टी आसी विषय में मुझे गुगुल रिसर्च कर गुगुल विषय में डाटा अच्छी। ता फ्रेंड्स यह हूँ एक गवर्नमेंट रजिस्ट्रेशन गवर्नमेंट जो रजिस्टर करर्गानाइजेसन तेणु फ्रेंड्स यह कौन फेक ऑर्गेनाइजेशन नुहे। तो फ्रेंड देखो जो जॉब टी आसी सैलरी बहुत भल अच्छी आपको मासिक 15,000 टंका सैलरी मिलो और सबुठ बड़ कथा फ्रेंड्स आवेदन करने आपको ये गोटे टंका देवाई पड़बनी संपूर्ण मागणा आपड़ ये पोस्ट आवेदन करेंगे। ताछा फ्रेंड्स जमी कहली 21,075 मान 75 वैकेंसी आसी टोटाल 21,075 आपंकर मानते बहुत बड़ वैकेंसी आसी। सबुठ बड़ कथा फ्रेंड्स ये आपको कौन प्रकार इंटरव्यू देवाई पड़बनी ये आपको कौन प्रकार एग्जाम देवाई पड़बनी केवल आपंकर करियर मार्क अनुसार ही आपंकर सिलेक्शन हेबो। अप्लाई मोर कंप्लीटली ऑफलाइन अच्छी किपर अप्लाई करेंगे ताहा मुझे वीडियो शेष आपको कहबी एवं आपतीपाई वीडियो को शेष पर्यंत निश्चय देखते। तो फ्रेंड्स जो ऑर्गेनाइजेशन अच्छी कौ ऑर्गेनाइजेशन अच्छी ना ज्ञानदीप एजुकेशन। फ्रेंड्स मुझे आपको देखिए दूसरी जितेबाला मुझे गुगुल सर्च कली मुझे आपको गुगुल सर्च कर देखे दूसरी ज्ञानदीप एजुकेशन। तो ज्ञानदीप एजुकेशन फ्रेंड्स सर्च कलापर यही गोटे इंटरफेस आसला और देखो ये जो अच्छी आपंकर ज्ञानदीप होम एटा भी गोटे मानने कजन पार्टनर ज्ञानदीप होम। ताछड़ा फ्रेंड देखो यहाँ जो अच्छी यहाँ हूँ भुवनेश्वर अच्छी जो ज्ञानदीप एजुकेशन तार जो ऑफिशियल यहाँ भुवनेश्वर अच्छी। तो आपण जो ज्ञानदीप एजुकेशन सर्च करके ये आप बहुत बढ़िया इनफर्मेशन पाइपर देखते। फ्रेंड्स यार रेटिंग बहुत भल अच्छी 4.3 जो अच्छी यार रेटिंग अच्छी। फ्रेंड्स मुझे कही रखा चाहूँगी यह सेमी गवर्नमेंट मानने एक देख लेखाई भी यह एक नन गवर्नमेंट ऑर्गेनाइजेशन इन भुवनेश्वर। बट फ्रेंड्स आपको जो जॉब टी मिले कौन सी प्रकार कॉन्ट्रैक्चुअल नहीं आपको पूरा परमानेंट जॉब भी मिले। तो फ्रेंड देखो आम जो जीवा तापर देखते। फ्रेंड्स जो अच्छी आपंकर सिलेक्शन प्रोसेस तो कहली ऑर्गेनाइजेशन जमी आपको कहली जे ज्ञानदीप एजुकेशन तरफ आसी तो एप्लाई किपर करेंगे। फ्रेंड्स एप्लाई करने आप कौन करूँ मुझे आपको गोटे बायोडाटा फर्म प्रोवाइड करी आपन से बायोडाटा फर्म निजर डॉक्यूमेंट सबक देखिए आप जो ये जो एड्रेस अच्छी आप सिंपली से एड्रेस टी सेंड कर दिखाँ। फ्रेंड्स जो बायोडाटा फर्म से ऑफिशियल नुहे से बायोडाटा फर्म टी मुझे पर्सनाली खोजिक आप प्रोवाइड करी आप बायोडाटा फर्म टी कौटी पाइए देखते। फ्रेंड्स ये जो एप्लाई लिंक अच्छी आपड़ सिंपली अप्लाई लिंक पर क्लिक कर दिंतु। अप्लाई लिंक पर क्लिक कला फ्रेंड्स देखते यही जो गोटे इंटरफेस आसूसी यह किसी समय लोड होगापी दिंतु और जो राइट साइड में आज देखते जो डाउनलोड ऑप्शन अच्छी आप क्लिक करके फर्म टी डाउनलोड करेंगे। तो देखते फ्रेंड्स यही भाव में आपंकर बायोडाटा फर्म टी आसो मुझे यह जूम कर देखे दूसरी जो आपड़ा किपर आवेदन करेंगे। यही जो फ्रेंड्स टू लिखाई टू मानने कौन मानने आपड़ कौटी को पठाऊँच आपड़ टू जगह कौन लिखे मुझे कही रखुच्छी ये जो मुझे आपको देखिए फ्रेंड्स नेताजी बिहार
ରସୁଲଗଡ଼ ଶବର ସାହି ଭୁବନେଶ୍ୱର ପିନ୍ 751010 ଆପଣ ସିମ୍ପଲି ଏଇ ଟୁ ଜାଗାରେ ଏଠି ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆପଣ ସିମ୍ପଲି କ'ଣ କରନ୍ତୁ, ଏଠି ଯେତିକି ମୁଁ ଆପଣଙ୍କୁ ପୋଷ୍ଟ ଦେଇଛି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ଏଲିଜିବୁଲ ଆପଣ ଏଠି ତାହେଲେ ଦିଅନ୍ତୁ। କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବୁଲ ତାହା ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି। ତାପରେ ଫ୍ରେଣ୍ଡସ୍ ଆପଣଙ୍କ ନିଜର ନାମ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ନିଜର ନାମ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଡ୍ରେସ୍, ଏଟ୍, ପୋଷ୍ଟ, ଡିଷ୍ଟ ଦିଅନ୍ତୁ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ତାହେଲେ ଏଠି ଡୁ ଲେଖିଦିଅନ୍ତୁ, ଡି ଓ ଡୁ ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ହେଉଛି ନେସନାଲିଟି, ନେସନାଲିଟି ଜାଗାରେ ଆପଣ ଇଣ୍ଡିଆନ୍ ଲେଖନ୍ତୁ, ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖନ୍ତୁ, ମେରିଟାଲ୍ ଷ୍ଟାଟସ୍ ଯଦି ଆପଣ ମ୍ୟାରେଡ଼୍ ତ ମ୍ୟାରେଡ଼୍, ଆନମ୍ୟାରେଡ଼୍ ଥିଲେ ଆନମ୍ୟାରେଡ଼୍, କାଷ୍ଟ ଆପଣଙ୍କର ଜେନେରାଲ୍, ଏସ୍ଟି, ଏସ୍ସି, ଓବିସି ଯାହା ଅଛି ତାକୁ ଲେଖିଦିଅନ୍ତୁ, ଲାଙ୍ଗୁଏଜ୍ ଆପଣଙ୍କର ଯାହା ଅଛି ତାକୁ ଦେଇଦିଅନ୍ତୁ, ଆପଣ ଯଦି ଓଡ଼ିଆ ଜାଣିଛନ୍ତି ତ ଓଡ଼ିଆ ଦିଅନ୍ତୁ, ଇଂଲିଶ ଜାଣିଥିଲେ ଇଂଲିଶ ଦିଅନ୍ତୁ, ଯାହା ଆପଣଙ୍କ ଲାଙ୍ଗୁଏଜ୍ ଜାଣିଛନ୍ତି ଆପଣ ତାକୁ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ଯଦି ଆପଣ କମ୍ପ୍ୟୁଟର ପାସ୍ କରିଛନ୍ତି କିମ୍ବା କୌଣସି ପ୍ରକାର ଆପଣ ପିଜି ଡିସିଏ ଡିସିଏ ତାକୁ ମଧ୍ୟ ଏଠି ଦେଇଦିଅନ୍ତୁ। ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ଆମେ ସିରିଏଲ୍ ନମ୍ବର ଜାଗାରେ 1 ଲେଖନ୍ତୁ, ଏକ୍ଜାମ୍ ପାଷ୍ଟ, କେଉଁ ଏକ୍ଜାମ୍ ନା ଏଠି ଆପଣ ଦିଅନ୍ତୁ 10th, ପ୍ରଥମେ ଆଗେ ଦିଅନ୍ତୁ 10th, ବୋର୍ଡ଼ ଲେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, କେଉଁ ଇୟର୍ରେ ପାସ୍ କରିଥିଲେ, କେତେ କେଉଁ ଡିଭିଜନ୍ ଫାର୍ଷ୍ଟ କି ସେକେଣ୍ଡ କେତେ ନମ୍ବର ରଖିଥିଲେ, ସେମିତି ଫ୍ରେଣ୍ଡସ୍। ତାପରେ ଲେଖନ୍ତୁ ଏଠି ଲେଖନ୍ତୁ 2, ସିରିଏଲ୍ ନମ୍ବର ଜାଗାରେ 2 ଦିଅନ୍ତୁ, ପାଷ୍ଟ ଏକ୍ଜାମ୍ ଲେଖନ୍ତୁ +2, ବୋର୍ଡ଼ ଜାଗାରେ ଲେଖନ୍ତୁ CHSE, ତାପରେ ଇୟର୍ କେଉଁ ଇୟର୍ରେ ପାସ୍ କରିଥିଲେ, କେଉଁ ଡିଭିଜନ୍ ଯାଇଥିଲେ ଏବଂ ପରସେଣ୍ଟେଜ୍ ଦେଇଦିଅନ୍ତୁ। 3 ନମ୍ବର ଫ୍ରେଣ୍ଡ ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି ତ ଏଠି ଲେଖିଦିଅନ୍ତୁ ଡିଗ୍ରୀ, କେଉଁ ୟୁନିଭର୍ସିଟିରେ ପାସ୍ କରିଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, ଡିଭିଜନ୍ କେତେ, ପରସେଣ୍ଟେଜ୍ କେତେ। ଆପଣଙ୍କର ନିଜର ଡେଟ୍ ପ୍ଲେସ୍ ଦେଇକି ସିଗ୍ନେଚର୍ ଦେଇକି ଆପଣ କ'ଣ କରନ୍ତୁ ନା ଏଇ ଫର୍ମାଟ୍ଟିକୁ ଯେଉଁ ଆଡ୍ରେସ୍ରେ ମୁଁ କହିଲି ଆପଣ ସେଇ ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ। ତ ଯଦି ଆମେ ଏହାର ଅଫିସିଆଲ୍ ୱେବସାଇଟ୍ ବିଷୟରେ ଜାଣିବା, ଦେଖନ୍ତୁ ଯେଉଁ ନୋଟିଫିକେସନ୍ ଅଛି ଆପଣ ସିମ୍ପଲି କ'ଣ କରନ୍ତୁ ନା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ବି ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଲିଙ୍କ୍ ପ୍ରୋଭାଇଡ଼୍ କରିଛି ସବୁ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠୁ ଚାହିଁଲେ ଡେସ୍କ୍ରିପ୍ସନ୍ ବକ୍ସରେ ଯାଇ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏଇଟା ଏଇଭଳି ଗୋଟେ ଆସିଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଜ୍ଞାନଦୀପ ଏଜୁକେସନ୍ ଯେମିତି ମୁଁ ଆପଣ କହିଥିଲି ଫ୍ରେଣ୍ଡସ୍, ଏହାର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଟା ଯେ ଅଛି ପ୍ଲଟ୍ ନମ୍ବର ଏତିକି, ଚଣ୍ଡିମା କଲୋନୀ ରସୁଲଗଡ଼ ଯେଉଁଠିକି ଆସି ପ୍ଲଟ୍ ନମ୍ବର 857 ରସୁଲଗଡ଼ ଭୁବନେଶ୍ୱର ଏଇଟା ଅଛି। ଆପଣଙ୍କର ଚାହିଁଲେ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଇମେଲ୍ ଆଇଡ଼ି ମଧ୍ୟ ଅଛି। ଫ୍ରେଣ୍ଡ ଦେଖନ୍ତୁ ଆପଣ ଚାହିଁଲେ ଦୁଇ ପ୍ରକାର ଏଠି ଆବେଦନ କରିପାରିବେ। ପ୍ରଥମେ ହେଉଛି ଆପଣ କ'ଣ କରିପାରିବେ ନା ଯେଉଁ ଆଡ୍ରେସ୍ରେ ମୁଁ ଆପଣ କହିଲି ଆପଣଙ୍କୁ, ଯେଉଁ ମୁଁ PDF ଫର୍ମାଟ୍ଟି ସେଣ୍ଡ କଲି, ଆପଣ ସିମ୍ପଲି ଏଇ PDF ଫର୍ମାଟ୍ଟିକୁ ଫିଲ୍ଅପ୍ କରିକି ଆ ପଛରେ ଯେଉଁ ଯେଉଁ ଡକୁମେଣ୍ଟ କ'ଣ କ'ଣ, ଆପଣଙ୍କର 10th ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି ତାକୁ ଦିଅନ୍ତୁ। ତା ବାଦ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଆପଣ ତାକୁ ଦେଇକି ଯେଉଁ ଆଡ୍ରେସ୍ରେ ମୁଁ କହିଲି ଆପଣ ସେଠି ସ୍ପିଡ଼୍ ପୋଷ୍ଟ କରିପାରିବେ। ତା ଛଡ଼ା ତାଙ୍କର ଯେଉଁ ଇମେଲ୍ ଅଛି, ଆପଣ ସେଇ ଇମେଲ୍କୁ ମଧ୍ୟ ନିଜର ଯେଉଁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ଆପଣ ସ୍କାନ୍ କରିକି ତାକୁ ଗୋଟେ ଫାଇଲ୍କୁ କରିକି ମଧ୍ୟ ଆପଣ ପଠାଇ ପାରିବେ। ତ ଫ୍ରେଣ୍ଡସ୍ କେମିତି କରିବେ, ଆପଣ ସିମ୍ପଲି ସାଇବର କ୍ୟାଫେକୁ ଯିବେ, ତାଙ୍କୁ କହି ତାଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟ ଦେବେ, ତାଙ୍କୁ ଆପଣ କହିବେ ଯେ ଏହାକୁ ଗୋଟେ ଜାଗାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ, ମାନେ ଗୋଟେ ଜାଗାରେ ଆକୁ ଆପଣ ରଖିଦିଅନ୍ତୁ। କ'ଣ କ'ଣ ନା ଆପଣଙ୍କର ବାୟୋଡାଟା ଫର୍ମ, ସବୁ ଡକୁମେଣ୍ଟ ଯାହା ଯାହା ମୁଁ କହିଲେ 10, +2, +3 ଯାହା ଡକୁମେଣ୍ଟ ତାକୁ ଆପଣ ଗୋଟେ ଫର୍ମାଟ୍ରେ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ଏଠି ଯେଉଁ ଅଛି ଇମେଲ୍ ଆଇଡ଼ି ଅଛି, ତାପରେ ସେଇ ସାଇବର କ୍ୟାଫେ ବାଲାଙ୍କୁ କୁହନ୍ତୁ ଆପଣ ଏଇ ଇମେଲ୍ ଆଇଡ଼ିକୁ ପଠାଇ ଦେବା ପାଇଁ ସବୁଗୁଡ଼ିକ ଡକୁମେଣ୍ଟ। ତାପରେ ଦେଖନ୍ତୁ ଏଠି ସବୁ ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ କ'ଣ ଭ୍ୟାକେନ୍ସି ଅଛି, ବ୍ଲକ୍ କୋଡ଼ିନେଟର ପାଇଁ କ'ଣ ଭ୍ୟାକେନ୍ସି ଅଛି, ଟିଚର ପାଇଁ କ'ଣ ଭ୍ୟାକେନ୍ସି ଅଛି, ସବୁକିଛି ଆପଣ ଏଠି ଅଛି। ଆପଣ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଆପଣଙ୍କ ପାଇଁ ପ୍ରୋଭାଇଡ଼୍ କରିଦେବି, ଆପଣ ସିଧାସଳଖ ଭାବେ ଏଠୁ ପାଇଯିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏଠି ଯେଉଁ ଅଛି ପାର୍ଟ ଟାଇମ୍ ଟିଚର ପାଇଁ ମଧ୍ୟ ଅଛି, କେଇଠୁ କେତେ ଭ୍ୟାକେନ୍ସି ସବୁ ଲେଖାହେଇଛି, ଆପ୍ଲିକେସନ୍ ଏଲଙ୍ଗ୍ ୱିଥ୍ କପି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଇଡ଼ି ପ୍ରୁଫ୍। ହଁ ଆଉ କ'ଣ କ'ଣ ଫ୍ରେଣ୍ଡ ଦରକାର, ଆପଣଙ୍କର ଆଇଡ଼ି ପ୍ରୁଫ୍, ଯେମିତି ମୁଁ କହିଲି ଆଇଡ଼ି ପ୍ରୁଫ୍ ପାଇଁ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ମଧ୍ୟ ଆପଣଙ୍କୁ 2 ଏଠି ଦେବା ପାଇଁ ପଡ଼ିବ। ତାପରେ ଯେମିତି ଏହା 18 ଆଗରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ତ ଫ୍ରେଣ୍ଡ ସେମାନେ କୌଣସି ଜାଗାରେ କହିନାହାନ୍ତି ଯେ ଆପଣ ଏଠି ସ୍ପିଡ଼୍ ପୋଷ୍ଟ କରନ୍ତୁ, ତ ଆପଣ ଯେକୌଣସି ଜାଗାରେ ତାଙ୍କୁ ଏଠି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍ ଏଇଭଳି ଭାବରେ ଆପଣ ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଏଇ ଭ୍ୟାକେନ୍ସିରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଯଦି ଆପଣଙ୍କର ଏଇ ରିଲେଟେଡ଼ ଆଉ କିଛି ବି ଆପଣଙ୍କର ଅଛି ଅସୁବିଧା ଅଛି, ତ ଆପଣ ମୋତେ ସିମ୍ପଲି କ'ଣ କରିପାରିବେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ମୁଁ ଯେମିତି କହିଲି ସେଇ କଥାକୁ ମୁଁ ଆଉ ଥରେ ଦୌଡ଼ୁଛି, ଆପଣ ଚାହିଁଲେ ସ୍ପିଡ଼୍ ପୋଷ୍ଟରେ ପଠାଇ ପାରିବେ, କିମ୍ବା ଆପଣ ଯଦି ଚାହିଁବେ ସବୁ ଡକୁମେଣ୍ଟକୁ ଗୋଟେ ଫର୍ମାଟ୍ରେ କରନ୍ତୁ। ଫର୍ମାଟ୍ଟିକୁ ଆପଣ କ'ଣ କରନ୍ତୁ, ତାଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଅଛି ଏଠି ବି ମୁଁ ଇମେଲ୍ ଆଡ୍ରେସ୍ଟି ଦେଇଦେଇଛି, ଆପଣ ସିମ୍ପଲି ସେଇ ଇମେଲ୍ ଆଡ୍ରେସ୍
ଆଡ୍ରେସ୍ରେ ତାଙ୍କୁ ସେଣ୍ଡ କରିଦିଅନ୍ତୁ, ଯେଇଟା ଆପଣଙ୍କର ସୁବିଧା ଆପଣ ସେଇ ହିସାବରେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ଦୀର୍ଘ 4-5 ଦିନ ଏ ବିଷୟରେ ରିସର୍ଚ୍ଚ କଲା ପରେ ଏଇ ଜବ୍ଟି ପାଇଛି। ଯଦି ଆପଣଙ୍କୁ ଲାଗୁଛି ଯେ ଜବ୍ରେ ଆବେଦନ କରିବା ପାଇଁ, ଆପଣ ସିମ୍ପଲି କରିପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, କେହି ଆପଣଙ୍କୁ ଗୋଟେ ଟଙ୍କା ମାଗିବେନି। କି ପାଇଁ ନା, ଏହା ହେଉଛି ଏକ ସେମି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, କୌଣସି ଫ୍ରଡ୍ ସଂସ୍ଥା ବା କେହି ଏହାକୁ ଚଲାନ୍ତି ନାହିଁ। କି ପାଇଁ ନା ଫ୍ରେଣ୍ଡସ୍, ଯଦି ଏହା ଫ୍ରଡ୍ ସଂସ୍ଥା ହେଇଥାନ୍ତା ତେବେ ଗଭର୍ଣ୍ଣମେଣ୍ଟ କେବେ ବି କୌଣସି ଫ୍ରଡ୍ ସଂସ୍ଥାକୁ ରେଜିଷ୍ଟ୍ରି ଦିଏନି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, ଏହାର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଅଛି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏଠି ଚାହିଁଲେ ଆବେଦନ କରିପାରିବେ, ନ ଚାହିଁଲେ ଆବେଦନ ନ କରିବି ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ପ୍ରଶ୍ନ ପଚାରି ଦେଉଛି। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି, ଭଲସେ ଶୁଣି ରଖନ୍ତୁ, ଆଜିର ପ୍ରଶ୍ନ ହେଉଛି, କେଉଁ ରାଜାଙ୍କ ସମୟରେ କୋଣାର୍କ ମନ୍ଦିର ତିଆରି ହୋଇଥିଲା। ମୁଁ ଆଉଥରେ ପଚାରି ଦେଉଛି, କେଉଁ ରାଜାଙ୍କ ସମୟରେ କୋଣାର୍କ ମନ୍ଦିର ତିଆରି ହୋଇଥିଲା। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନ୍ରେ ଦେଇଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ଜଏନ୍ କରୁନାହାନ୍ତି କରିଦିଅନ୍ତୁ, ଏବଂ ତା ଛଡ଼ା ଯଦି ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିନାହାନ୍ତି ତାକୁ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ବ୍ଲଗିଂ ଦ୍ୱାରା ମାସକୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ମାସକୁ 20,000-25,000 ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ଆଣିଛୁ ଏକ ଫ୍ରି ବ୍ଲଗିଂ ଶିକ୍ଷା। ତା'ମାନେ ଆପଣମାନେ ଘରେ ବସିକି ସମ୍ପୂର୍ଣ୍ଣ ମାଗଣାରେ ବ୍ଲଗିଂ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଜଲ୍ଦି ଜଲ୍ଦି ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ, ଲେଖାଯାଇଛି, ଆପଣଙ୍କର ଲେଖାଯାଇଥିବ ଯେ ନ୍ୟୁ ଚ୍ୟାନେଲ୍ ଫର୍ ବ୍ଲଗିଂ। ଆପଣମାନେ ସିମ୍ପଲି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ। ତ ଫ୍ରେଣ୍ଡସ୍, ଯେଉଁଦିନ ଆମେ ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରିବା, ଯେମିତି ଆପଣମାନେ ତାହାର ନୋଟିଫିକେସନ୍ ସେଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।